ମାତା ଭୂମି ପୁତ୍ରୋହମ୍ ପୃଥିବ୍ୟାଃ, ଅର୍ଥାତ୍ ଏ ଧରିତ୍ରୀ ଆମର ମାତା ଆଉ ଆମେ ତାର ସନ୍ତାନ। ମା ଓ ପୁତ୍ରର ଏକ ପ୍ରାକୃତିକ ସେତୁ ହେଉଛି ପ୍ରାକୃତିକ କୃଷି। ପ୍ରାକୃତିକ କୃଷି ପ୍ରକ୍ରିୟାରେ ଜୀବାମୃତ। ଜୀବାମୃତ ଆସନ୍ତୁ ଜାଣିବା ଜୀବାମୃତ କିଭଳି ପ୍ରସ୍ତୁତ କରାଯାଏ। ପରୀକ୍ଷା କରି ଜଣାଯାଇଛି, 10 କିଲୋଗ୍ରାମ ଗୋବର ସହିତ ଗୋମୂତ୍ର, ଗୁଡ଼, ବେସନ ବା ଅନ୍ୟ ଡାଲିର ଅଟା ଆଦି ମିଶାଇ ଯଦି ଏହାର ପ୍ରୟୋଗ କରାଯାଏ, ତାହେଲେ ଚମତ୍କାରିକ ପରିଣାମ ମିଳିଥାଏ। ଏହାର ନାମ ଜୀବାମୃତ ରଖାଯାଇଛି। ଜୀବାମୃତ ପ୍ରସ୍ତୁତ ନିମନ୍ତେ ସାମଗ୍ରୀ ଗୁଡ଼ିକ ହେଉଛି 10 କିଲୋ ଦେଶୀ ଗାଈ ଗୋବର, 8ରୁ 10 ଲିଟର ଦେଶୀ ଗାଈର ମୂତ୍ର, 1.5ରୁ 2 କିଲୋଗ୍ରାମ ଗୁଡ଼, 1.5ରୁ 2 କିଲୋଗ୍ରାମ ବେସନ, 180 ଲିଟର ପାଣି, କୌଣସି ଗଛ ତଳର ମୁଠାଏ ମାଟି। ସହଜରେ ମିଳିପାରୁଥିବା ଏହି ସାମଗ୍ରୀ ଗୁଡ଼ିକରୁ ଜୀବାମୃତ ତିଆରି କରିବା ମଧ୍ୟ ଏତେ ସହଜ ଯେ ଯେକୌଣସି ଚାଷୀ ଭାଇ ଏହାକୁ ପ୍ରସ୍ତୁତ କରିପାରିବେ। ପ୍ରଥମେ ଗୋବର ଗୁଡ଼ିକୁ ପାଣି ଅଥବା ଗୋମୂତ୍ରରେ ଗୋଳି ଚକଟି ତରଳ ମିଶ୍ରଣ ତିଆରି କରି ନିଅନ୍ତୁ। ତାପରେ ଏହାକୁ ଏକ ଡ୍ରମରେ ପକାଇ ବାଡ଼ି ସାହାଯ୍ୟରେ ଭଲ କରି ମିଶାନ୍ତୁ। 2 ଦିନ ପର୍ଯ୍ୟନ୍ତ ଏହାକୁ ଛାଇରେ ରଖିଦିଅନ୍ତୁ। ପ୍ରତିଦିନ ସକାଳ ସନ୍ଧ୍ୟାରେ ଜୀବାମୃତକୁ ଭଲ ଭାବରେ ବାଡ଼ି ସାହାଯ୍ୟରେ ଗୋଳାନ୍ତୁ ଏବଂ ଢାଙ୍କି ଦିଅନ୍ତୁ। ଏ ଜୀବାମୃତକୁ କ୍ଷେତରେ ପକାଇଲେ ଜମିରେ ଜୀବାଣୁମାନଙ୍କର ସଂଖ୍ୟା ଅବିଶ୍ୱସନୀୟ ଭାବରେ ବଢ଼ିଥାଏ ତଥା ଭୂମିର ରାସାୟନିକ ଏବଂ ଜୈବିକ ଗୁଣରେ ବୃଦ୍ଧି ହୋଇଥାଏ। ଏହି ଜୀବାମୃତକୁ ମାସକୁ ଥରେ କିମ୍ବା ଦୁଇଥର 200 ଲିଟର ପାଣିରେ ମିଶାଇ ଜମିରେ ପକାନ୍ତୁ। ଫଳବୃକ୍ଷ ନିକଟରେ ଦ୍ୱିପହର ପରେ ଗୋଲାକାର ଭାବରେ ଜୀବାମୃତ ମାସକୁ ଥରେ କିମ୍ବା ଦୁଇଥର ପକାନ୍ତୁ। ପ୍ରତି ଗଛ ପିଛା 2ରୁ 5 ଲିଟର ପର୍ଯ୍ୟନ୍ତ ଏହାକୁ ବ୍ୟବହାର କରନ୍ତୁ। ଏଥିରେ ମାଟି ନରମ ହୁଏ ଏବଂ ଉର୍ବରତା ବୃଦ୍ଧି ପାଇଥାଏ। ଏଥିଯୋଗୁଁ କୃଷକଙ୍କ ମିତ୍ର କୁହାଯାଉଥିବା ଜିଆମାନଙ୍କ ସଂଖ୍ୟା ମଧ୍ୟ ବଢ଼ିଥାଏ। ପ୍ରାକୃତିକ କୃଷିରେ ଗଭୀର ଚାଷ ଦରକାର ହୁଏ ନାହିଁ। କେବଳ ଏତିକି ନୁହେଁ, ପ୍ରାକୃତିକ କୃଷି ଭୂମିଗତ ଜଳସ୍ତର ମଧ୍ୟ ବଢ଼ାଇଥାଏ। ଏ ପ୍ରଣାଳୀରେ ମୁଖ୍ୟ ଫସଲ ସହିତ ସହଯୋଗୀ ଫସଲ ମଧ୍ୟ ଅମଳ କରାଯାଇଥାଏ। ଜୀବାମୃତର ଶୁଖାଯାଇଥିବା ସ୍ୱରୂପ ହେଲା ଘନ ଜୀବାମୃତ, ଯାହା ଫସଲ ବୁଣିବା ପୂର୍ବରୁ ଜମିରେ ମିଶା ଯାଇଥାଏ। ଖରାରେ ଶୁଖାଯାଇଥିବା 200 କିଲୋ ଗୋବରରେ ତାଜା ତିଆରି 20 ଲିଟର ଜୀବାମୃତ ମିଶାଇ 2 ଦିନ ଛାଇରେ ଶୁଖାଇ ଦିଆଯାଏ। ତାପରେ ପୁଣି ଥରେ ଖରାରେ ଶୁଖାଇ ଛାଣି ଦିଆଯାଏ। ଏହା ହେଉଛି ଘନ ଜୀବାମୃତ, ଯାହାକୁ 1 ଏକର ଜମିରେ ପ୍ରୟୋଗ କରାଯାଇପାରେ। ପ୍ରାକୃତିକ କୃଷିର ଏକ ଆବଶ୍ୟକ ଉପାଦାନ ହେଲା ବୀଜାମୃତ। ବୀଜାମୃତ ମଞ୍ଜିକୁ କୀଟପତଙ୍ଗ ଦାଉରୁ ରକ୍ଷା କରିବା ସହିତ ଏହାର ଅଙ୍କୁରଣ କ୍ଷମତା ବହୁତ ଭାବରେ ବଢ଼ାଇଥାଏ। ଦେଶୀ ଗାଈର 5 କିଲୋଗ୍ରାମ ଗୋବର, 5 ଲିଟର ଗୋମୂତ୍ର, 50 ଗ୍ରାମ ପାଣିରେ ଗୋଳା ହୋଇଥିବା ଚୂନ ଏବଂ ଅଳ୍ପ ମାଟିକୁ 20 ଲିଟର ପାଣିରେ ମିଶାଇ ବୀଜାମୃତ ପ୍ରସ୍ତୁତ କରାଯାଏ। ଏହାକୁ ଗୋଟିଏ ରାତି ରଖିବା ପରେ 100 କିଲୋଗ୍ରାମ ମଞ୍ଜିର ସଂସ୍କାର କରାଯାଇଥାଏ। ଏହାର ଦିନକ ପରେ ସଂସ୍କାରିତ ମଞ୍ଜିଟି ବୁଣା ହେବା ପାଇଁ ପ୍ରସ୍ତୁତ ହୋଇଯାଇଥାଏ। ଆଚ୍ଛାଦନ ପ୍ରାକୃତିକ କୃଷିର ଏକ ବିଶେଷ ନିୟମ। ଚାଷ ଜମିକୁ ଫସଲ ଅବଶେଷ କିମ୍ବା ଛୋଟ ସମୟର ଅନ୍ତଃ ଫସଲ ଦ୍ୱାରା ସମ୍ପୂର୍ଣ୍ଣ ଆଚ୍ଛାଦିତ କରିଦିଆଯାଏ। ଆଚ୍ଛାଦନ ଆର୍ଦ୍ରତାକୁ ଖରାରୁ ରକ୍ଷା କରିଥାଏ। ଏହା ବାତାବରଣରୁ ଆର୍ଦ୍ରତା ସୃଷ୍ଟି ଜମିର ଆବଶ୍ୟକତା ମେଣ୍ଟାଇଥାଏ। ଜୀବାଣୁମାନଙ୍କ ଗତିବିଧି ବୃଦ୍ଧି କରିଥାଏ। ଘାସ ଲଟାକୁ ନିୟନ୍ତ୍ରିତ କରିଥାଏ ଏବଂ ଶେଷରେ ବିଘଟିତ ହୋଇ ଜମିରୁ କାର୍ବନ ଉତ୍ସର୍ଜନ ନିୟନ୍ତ୍ରିତ କରି ଉର୍ବରତା ବୃଦ୍ଧି କରିଥାଏ। ପ୍ରାକୃତିକ କୃଷିରେ ବାପ୍ସା ନିର୍ମାଣର ପ୍ରକ୍ରିୟା ମଧ୍ୟ ବେଶ ମହତ୍ତ୍ୱପୂର୍ଣ୍ଣ, ଯାହାଦ୍ୱାରା ଭୂମିରେ ଆର୍ଦ୍ରତା ବାୟୁର ସନ୍ତୁଳନ ବରାବର ରଖାଯାଇଥାଏ। ପ୍ରାକୃତିକ କୃଷି କେବଳ ଭୂମିର ଉର୍ବରତା ବଢ଼ାଇ ନଥାଏ, ବରଂ କୀଟପତଙ୍ଗମାନଙ୍କୁ ମଧ୍ୟ ନିୟନ୍ତ୍ରିତ କରିଥାଏ। କୀଟପତଙ୍ଗ ନିୟନ୍ତ୍ରଣ ରୋକିବା ନିମନ୍ତେ ସ୍ଥାନୀୟ ଭାବେ ମିଳୁଥିବା ବୃକ୍ଷଲତାର ପ୍ରୟୋଗ କରି ଅଗ୍ନି ଅସ୍ତ୍ର ପ୍ରସ୍ତୁତ କରାଯାଏ। 5 କିଲୋଗ୍ରାମ ନିମ୍ବ ଅଥବା ଅନ୍ୟ ଗଛର ପତ୍ର ଯାହା ଗାଈ ଗୋରୁ ଖାଇନଥାନ୍ତି, 20 ଲିଟର ଦେଶୀ ଗାଈର ମୂତ୍ର, 500 ଗ୍ରାମ ତମାଖୁ ପାଉଡର, 500 ଗ୍ରାମ କଞ୍ଚା ଲଙ୍କା, 50 ଗ୍ରାମ ରସୁଣ ପେଷ୍ଟ ମିଶାଇ ଘୋଡ଼େଇ ରଖି ଏହାକୁ ହାଲୁକା ନିଆଁରେ ସିଝାଯାଏ। ତାକୁ 48 ଘଣ୍ଟା ଘୋଡ଼ାଇ ରଖି ସକାଳ ସନ୍ଧ୍ୟା ଅଳ୍ପ ସମୟ ପାଇଁ ଖୋଲନ୍ତୁ। ଏହି ତରଳ ପଦାର୍ଥ 6 ଲିଟରକୁ 200 ଲିଟର ପାଣିରେ ମିଶାଇ 1 ଏକର ଜମିରେ ସ୍ପ୍ରେ କରିଦିଅନ୍ତୁ। କୀଟପତଙ୍ଗଙ୍କ ଉପଦ୍ରବରୁ ରକ୍ଷା ନିମନ୍ତେ ଜୀବାମୃତ, ବ୍ରହ୍ମାସ୍ତ୍ର, ଦଶପର୍ଣ୍ଣି ଆଦି ପ୍ରୟୋଗ କରାଯାଇଥାଏ। ପ୍ରାକୃତିକ କୃଷି ଦ୍ୱାରା ଦେଶରେ ନୂତନ ଶକ୍ତିର ସଞ୍ଚାର ହୋଇଛି। आइए आजादी के अमृत महोत्सव में मां भारती की धरा को रासायनिक खाद और कीटनाशकों से मुक्त करने का संकल्प लें। दुनिया को स्वस्थ धरती, स्वस्थ जीवन का रास्ता दिखाएं। आज देश ने आत्मनिर्भर भारत का सपना संजोया है। आत्मनिर्भर भारत तभी बन सकता है जब उसकी कृषि आत्मनिर्भर बने, एक एक किसान आत्मनिर्भर बने। और ऐसा तभी हो सकता है जब अप्राकृतिक खाद और दवाइयों के बदले हम मां भारती की मिट्टी का संवर्धन गोवर्धन से करें, प्राकृतिक तत्वों से करें। हर देशवासी हर चीज के हित में, हर जीव के हित में प्राकृतिक खेती को हम जन आंदोलन बनाएंगे। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ବର୍ତ୍ତମାନ କୃଷିର ଦିଶା ଓ ଦଶା ପାଇଁ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଏ ଆହ୍ୱାନ ଅତି ମହତ୍ତ୍ୱପୂର୍ଣ୍ଣ। ଦେଶର ଲକ୍ଷ ଲକ୍ଷ କୃଷକ ଏହାକୁ ଆପଣେଇ ଏହା ପ୍ରମାଣିତ କରିଛନ୍ତି। ଗୁଜରାଟର ଡାଙ୍ଗ ଜିଲ୍ଲା ସମ୍ପୂର୍ଣ୍ଣ ପ୍ରାକୃତିକ କୃଷିଭିତ୍ତିକ ଜିଲ୍ଲା ଘୋଷିତ ହୋଇସାରିଛି। ଦେଶର ଅନେକ ଗାଁ ଆଜି ଏ ପରିବର୍ତ୍ତନ ଦିଗରେ ଅଗ୍ରସର, କାରଣ ଏଥିଯୋଗୁଁ କୃଷକମାନଙ୍କ ଜୀବନରେ ଉନ୍ନତି ଆସିଛି। ମୋର ନାମ ସତ୍ୟା। ମୋର 150ଟି ସେଓ ଗଛ ଅଛି। ଏହାକୁ ପ୍ରାକୃତିକ କୃଷିରେ କରୁଛି। ଦୋକାନରୁ ବିଷାକ୍ତ ଔଷଧ ଆଣି ସ୍ପ୍ରେ କଲେ ଅଧିକ ଖର୍ଚ୍ଚାନ୍ତ ହେଉଥିଲୁ, ପଇସା ବି ବହୁତ ଲାଗୁଥିଲା। ଏବେ ପ୍ରାକୃତିକ କୃଷି ଦ୍ୱାରା ଖର୍ଚ୍ଚ କମ୍ ହେଉଛି, ଫଳ ବି ଭଲ ଆସୁଛି। ଏବେ ୟୁରିଆ ବି ପକାଇବା ଦରକାର ନାହିଁ। ଆଗରୁ 5000 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଏବେ 500 ଟଙ୍କା ବି ଖର୍ଚ୍ଚ ହେଉନାହିଁ। ମୋ ବଗିଚାରେ ଆରମ୍ଭ କରିଛି ଏବଂ ସମସ୍ତଙ୍କୁ କହୁଛି ଏମିତି କରନ୍ତୁ। ଏମିତି ଭଲ ଫସଲ ଆସିଲେ ମନରେ ଆନନ୍ଦ ଆସିବ। ପ୍ରାକୃତିକ କୃଷିକୁ ଆପଣେଇବା ଦ୍ୱାରା ଫସଲ ଉତ୍ପାଦନରେ ବୃଦ୍ଧି ଘଟିଛି, ମୃତ୍ତିକାର ଗୁଣରେ ସୁଧାର ଆସିଛି। ଧରିତ୍ରୀ ମା ଖୁସି ଅଛି। ତାକୁ ଲାଗୁଛି ଯେ ଚାଷୀ ଭାଇ ତାର ଭଲ ଯତ୍ନ ନେଉଛି, ଆଉ ସେଥିପାଇଁ ତାକୁ ଭଲ ଖାଦ୍ୟ ଓ ଭଲ ଉତ୍ପାଦନ ଫେରାଇବା ଦରକାର। ଏହି କୋଭିଡ କାଳରେ ଲୋକେ ବୁଝି ସାରିଲେଣି ଯେ ଆମେ ଖାଦ୍ୟ ପଦାର୍ଥ ଶୁଦ୍ଧ ହେଲେ ବଞ୍ଚିପାରିବା। ଉପଭୋକ୍ତାମାନେ ବୁଝିଲେଣି ଯେ ପ୍ରାକୃତିକ ଉପାୟରେ ଉତ୍ପାଦିତ ଫସଲ ଖାଇବା, ତେଣୁ ଆମକୁ ଭଲ 2 ପଇସା ମିଳିପାରିଛି। ଆମର ପଇସା ବି ବଞ୍ଚିଲା ଆଉ ସମୟ ବି। ଆମର ପୃଥିବୀ ମାତାର ସ୍ୱାସ୍ଥ୍ୟ ଭଲ ହୋଇପାରୁଛି, ଆଉ ତା ସହିତ ଆମର ସ୍ୱାସ୍ଥ୍ୟ ବି ଭଲ ରହୁଛି। ଏମାନେ ହିଁ ତ ସେହି କୃଷକ ଯିଏ ଆତ୍ମନିର୍ଭରତା ବଳରେ ଗାଁ ଗାଁରେ ସମୃଦ୍ଧି ଆଣିପାରିଛନ୍ତି ଆଉ ନିର୍ମାଣ କରୁଛନ୍ତି ଆତ୍ମନିର୍ଭର ଭାରତ। ପ୍ରାକୃତିକ କୃଷି ଆତ୍ମନିର୍ଭର ଭାରତର ଆତ୍ମନିର୍ଭର କୃଷକଙ୍କ ଖୁସି।